ମୋହାଲି ପ୍ରଥମ ଦିନିକିଆରେ ଭାରତ ରୋମାଞ୍ଚକର ବିଜୟ ହୋଇଛି। ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଛି ଭାରତ। ଓପନିଂ ଯୋଡ଼ିରେ 142 ରନ୍ ସଂଗ୍ରହ କରିଛନ୍ତି ଋତୁରାଜ ଓ ଶୁଭମ ଗିଲ୍। ଋତୁରାଜ 71 ରନ୍, ଶୁଭମ ଗିଲ୍ 74 ରନ୍, ରାହୁଲ 68 ଓ ସୂର୍ଯ୍ୟଙ୍କ ବ୍ୟାଟ୍ରେ 22 ଧମାକାଦାର 50 ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆର 276 ରନ୍ ଜବାବରେ ଭାରତ 281 ରନ୍। 5 ୱିକେଟ୍ ବିଶିଷ୍ଟ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଦେଇଛି ଭାରତ। ଏହା ସହିତ ଦିନିକିଆ ସିରିଜରେ 1-0ରେ ଭାରତ ଆଗୁଆ ହୋଇଛି। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ ନିର୍ଦ୍ଧାରିତ 5 ଓଭରରେ 276 ରନ୍ କରିଥିଲା। ଫଳରେ ବିଜୟ ପାଇଁ ଭାରତ ଆଗରେ 277 ଲକ୍ଷ୍ୟ ରଖିଥିଲା। 277 ରନର ଲକ୍ଷ୍ୟକୁ ଭାରତ 48.4 ଓଭରରେ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଦୁଇ ଓପନର ଋତୁରାଜ ଗାଏକ୍ୱାଡ ଓ ଶୁଭମ ଗିଲ୍ ପ୍ରଥମ ୱିକେଟ୍ ଯୋଡ଼ିରେ 142 ରନ୍ କରି ବିଜୟ ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିଥିଲେ। ଗାଏକ୍ୱାଡ 71 ଓ ଗିଲ୍ 74 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି କେ ଏଲ୍ ରାହୁଲ 58 ରନ୍ ଓ ସୂର୍ଯ୍ୟଙ୍କର 50 ରନ୍ର ଯୋଗଦାନ ଦେଇ ଦଳ ପାଇଁ ବିଜୟ ଆଣି ଦେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 52 ରନ୍, ଜୋଶ ଇଙ୍ଗଲିସ୍ 45 ରନ୍, ଷ୍ଟିଭ୍ ସ୍ମିଥ୍ 41 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 5 ୱିକେଟ୍ ନେଇଥିଲେ।